ଆନାଲ ପକ୍ଷମ ଦେର ଚିକିତ୍ସା ଏଠୁ ଗେଟ୍ ଷ୍ଟାର୍ଟ ହେଉଛି ଚାଲନ୍ତୁ ଦେଖାଉଛୁ ଏଇଟା ଗେଟ୍ ଚାଲନ୍ତୁ ଦେଖାଉଛି ଏଇଟା ଯୋଉଟା ହେଇଛି ଆମର ସୁଶୀଲ ସାର୍ଙ୍କର ଷ୍ଟାଚ୍ୟୁ ଆପଣଙ୍କୁ କେମିତି ଲାଗୁଛି କହିବେ ଇଏ ହଉଛି ମୋ ସାଙ୍ଗ ଆଉ କେମିତି ଲାଗୁଛି ଟିକେ କୁହନ୍ତୁ କଣ ଆଉ କହିବାକୁ କିଛି କୁହନ୍ତୁ ହଁ ଆମ ଯୋଉ ୟୁଟ୍ୟୁବର ଆମର ଯୋଉ ଅଛନ୍ତି ଇଏ ମୋର ଗୋଟେ ସାଙ୍ଗ ହ୍ୟାଲୋ ତଳକୁ ଯିବା ଦେଖିବା ଆମେ ଆଉ ସେପଟେ ହଉଛି ଆମ କଲେଜ ତଳେ ଆମର ସ୍ପିଚ୍ ଚାଲିଛି ଇଏ ମୋର ସାଙ୍ଗ ଇଏ ବି ଜଣେ ୟୁଟ୍ୟୁବର ଆଙ୍କୁ କଣ କହିବେ କଣ କିଛି କୁହନ୍ତୁ କଣ କହିବା ଖାଇବାଟା ଭଲ ଲାଗିଲା ଖାଇବାଟା ତ ଭଲ ହେଇଛି ମୁଁ ତ ଫଟୋ ଉଠି ଦେଖିଛି ଆଇଟମ ନମ୍ବର 140 ହଉ ତ ଜାଣିଛି କଣ କହିବି ଆଙ୍କର ବି ଗୋଟେ ଚ୍ୟାନେଲ ଅଛି ଚ୍ୟାନେଲ ନାଁ ହଉଛି ବିଶ୍ୱଜିତି କଣ ବିଶ୍ୱଜିତ ସାହେବ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଠିକ ଅଛି ତଳକୁ ଚାଲନ୍ତୁ ଦେଖିବା ଦେଖନ୍ତୁ କେମିତି ଲାଗୁଛି କହିବି ଆମ କଲେଜର ଏଇ ଯୋଉ ପ୍ରୋଗ୍ରାମ ହେଇଛି ଆମର କାଲି ଅଛି ଫଙ୍କସନ ଆଜି ଆମର ସୁଶୀଲ ସାର୍ ଯୋଉ ଯିଏ ହେବେ ଆର୍କେ ସେଟ୍ର ଫାଉଣ୍ଡର ତାଙ୍କର ଆଜି ବାର୍ଷିକ ତେଣୁ ଆଜି ସ୍ପିଚ୍ ହେରିକା ହଉଛନ୍ତି ପିଲା ପିଲା ସବୁ ସେପଟେ ଅଛନ୍ତି ତାଙ୍କ ଦେଖିବେ ସବୁ ଆମେ ସବୁ ଆମର ଆର୍କେ ସେଟ୍ କଲେଜ ଗୋଟେ ଫ୍ୟାମିଲି ଏଠି ସବୁ ଛୋଟଠୁ ବଡ଼ ଯାଏଁ ସବୁ ଏମିତି ସପୋର୍ଟ ଇଆଡ଼େ ଆମର ପିଲା ସବୁ ଖାଇକି ହଷ୍ଟେଲ ପଳେଇଲେଣି ମୁଁ ହେଇ ବୁଲୁଛି ଏଠି କ'ଣ କହିବି ତେଲ ଆମେ ଦେଖିବା ମୋ ସାଙ୍ଗସାଙ୍ଗ ଚାଲ ଆମେ ଦେଖିବା ଆଇଟମ ଖତମ ସରିଲାଣି ଆପଣ ମାନଙ୍କୁ ଦେଖଉଛି ଦେଖଉଛି ଆପଣଙ୍କୁ କଣ କଣ ସବୁ ଆଇଟମ ହେଇଛି ଦେଖିବେ ଆଇଟମ ଦେଖିବେ ଫାଷ୍ଟ ଆମର ଏଠୁ ପତର ନେବେ ପତର ନେଇ ସାରିଲା ପରେ ସାଲାଡ ସାଲାଡ ପରେ ହେଇ ଆମର ଏଠୁ ଭାତ ରୁଟି ରାଇସ୍ ଏଇଟା ଆମର ଡାଲି ରହିଲା ଏଇଟା ଆମର ଆଇଟମ ଖଟା ଏଇଟା ଶାଗ ପନିର ବୁଲାଇ ବାଣ୍ଟୁଛନ୍ତି ଆମର ଏଇଟା କ'ଣ ପନିର ମସରୁମ୍ ଆମର ରହିଲା ପନିର ପାମ୍ପଡ ଆମର ଜଲାବି ଏଇ କ୍ଷୀର ଏପଟେ ଆମର ପାସ୍ ପାସ୍ ଖତମ ହେଇଗଲାଣି ବାଦଲ ପାସ୍ ଆଣ୍ଟୁ କି ହଁ ଭାଇ ମୋ ଭିଡିଓଟା ମୁଁ କଣ କହିବି କହିବାକୁ ରାତିର ଦରକାର ବଡ଼ର ବଡ଼ର ସେପଟର ଆଣିବ ଆଉ ଖାଇବାରେ ବ୍ୟସ୍ତ ଭାଇ କେମିତି ଲାଗୁଛି ଟିକେ କୁହନ୍ତୁ କିଛି ହଁ ପରମିଶନ ନେଇଛି ଭାଇ କଣ କୁହନ୍ତୁ କିଛି କୁହନ୍ତୁ ଦେଖିବେ ୟୁଟ୍ୟୁବର ଇଏ କମେଣ୍ଟ କରୁଛନ୍ତି ପ୍ରବଳ ଭାଇ ଟିକେ କିଛି କୁହନ୍ତୁ ଦେଖିବେ ଆଇଟମ ନମ୍ବର 140 ସାର ସାରିଲେଣି ହଁ କିପରି ଲାଗୁଛି ଆଜି ଆପଣ ଭାଇ ତ ଖାଇବା ପାଇଁ ରହିଲେ କହିବାକୁ ଚାଲ ଝିଅ ପିଲା ଚାଲ ରୋଷେଇ ଆମର ଏପଟେ ହଉଛି ଆମ ରୋଷେଇ ଆଇଟମ ଦେଖନ୍ତୁ ଆଇଟମ ତ ଆପଣଙ୍କୁ ଦେଖେଇଦେବି ଫଟୋରେ ଆପଣ ଦେଖିପାରିବେ ଆମର ରୋଷେଇ ଭାଇ କଣ ରୋଷେଇ ଚାଲିଛି ସବୁ ଆମ ରୋଷେଇ ଚାଲିଛି ତ ଆପଣଙ୍କୁ କେମିତି ନାଚୁଛି କହିବେ କଲେଜରେ ମୁଁ କରୁଛି କାମ ସବୁ କରୁଛନ୍ତି ମତେ କାମ କରିବାକୁ ଡାକ୍ତର କରୁନି ଆପଣଙ୍କୁ କେମିତି ଲାଗୁଛି କହିବେ ଆପଣ
କେତେ ଦିନ ହେଲା ବ୍ଲଗ୍ କରୁନଥିଲା ଆଜି କରୁଛି ଦେଖନ୍ ପିଲା ସବୁ କହିଛନ୍ ସେଠି ଚାଲନ୍ତୁ ସ୍ପିଚ୍ ପାଖକୁ ଜୀବନ କ'ଣ ସବୁ ଭଲ କ'ଣ କହ ଦେଖାଯାଉ ଦେଖାଯାଉ।